साड़ी वाला आसचे जानन आमे देखिबा साड़ी के साड़ी कोन आंचो साड़ी किणा किणी चली छी देखन तो साड़ी गदेई दिया है पूरा टोटल ये ऑनलाइन रे उठाई छने ଘରେ ହେଇକି ସବୁ ରହିଛନ୍ତି ଆଉ ରହିଛି ତାର ଶାଢୀ ବ୍ଲାଉଜ ଭାଉଜ କଜିଆ ଲାଗିଗଲେଣି ରୁମାଲି ଶାଢୀ ଏଠି ଦି ଜଣ କଜିଆ ଲାଗିଛନ୍ତି ସେଇ ତଳଟା ଗ୍ଲେଜ୍ ଲାଗୁଛି ରଖ ଏଇଟା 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 ମତେ ଭଲ ଲାଗୁଛି ଶାଢୀ ପାଇଁ କଥାବାର୍ତ୍ତା ଚାଲିଛି କିଏ କଣ ରଖିବେ କଣ ନାହିଁ ଶାଢୀ ଟୋଟାଲ ଦେଖାଉଛନ୍ତି କାଳେ ମୋ ମା ଶାଢୀ ଆଉ କିଏ ନେଇଯିବ ତମର ଗୋଟେ ଗୋଟେ ବଢୁଛନ୍ତି ପ୍ରବଚନ ଦଉଛନ୍ତି ଗୋଟେ ପରେ ଗୋଟେ ଶାଢୀ ଦେଖେଇ ଚାଲିଛନ୍ତି ସେଠି ନାଚି ପକେଇଲାଣି କଲର୍ ପସନ୍ଦ ଆସୁନି ଏ ସିନ୍ଠାକୁ ମନ ବ୍ଲାଉଜ ପିସ୍ କୁଆଡେ ଗୋଟେ ପରେ ଗୋଟେ ଶାଢୀ ଖୋଲା ଚାଲିଛି କେତେ କଣ ରହିଛି ଦେଖିବା ଶାଢୀ କିଣାରେ ପୁରା କୋଳାହଳ ସୃଷ୍ଟି କଲେଣି ବ୍ଲାଉଜ ବନେଇ ପିନ୍ଧିବ ମାର୍କେଟ ଯାଇ ହବ ବି ପିନ୍ଧିକି ହାଲକା ଶାଢୀ ଆଉ ରହିଛି ଏଥିରେ ଶାଢୀ ଦେଖୁଛନ୍ତି ଶାଢୀ କେତେ କହିଲେ 720 କ'ଣ କହିଲ ମୁଁ ଶୁଣିପାରିଲି 720 720
ସେଇଟା ଠାକୁମା ଧରିଛ ଧରଥା ଏଇଟା ମନ୍ଦ ହେଲା ମତେ ଏଇଟା ଭଲ ତତେ କଣ ଭଲ ଲାଗେ ଶାଢ଼ୀ ଖୋଲା ଗଲା ପିଙ୍କ କଲର୍ଟା ନବ ଗଲା ଏଇଟା ବହୁତ ସୁନ୍ଦର ଲାଗୁଛି କିନ୍ତୁ ଏଟାର କାମ ଅଛି ସେଟାର କାମ ନାହିଁ ଭୋକ ନାହିଁ କି ନା ଆସିବ ଆଗରୁ ଆସିବନି ରହିଯିବ କଥା ତ କଣ କାଲି ତୋର ମଙ୍ଗୁଳା ଆଜି ତୋର ବାହାଘର ଗୁଲାପି ପିନ୍ଧିବୁ ଆଉ କଣ ପିନ୍ଧିବୁ ଆଉ କିଛି ବ୍ଲୁ ପିନ୍ଧିବ କଷ୍ଟମର ଧୀରେ ଧୀରେ ବଢୁଛନ୍ତି ଛୋଟ କତୁରୁ ବଡ଼ ଯାଏ ଶାଢ଼ୀ କିଣାରେ ଗହଳି ଚହଳି ପୁରା ଜୋରସୋର ମାତ୍ରାରେ ଲାଗିଛି କିଙ୍ଗି ଏବେ ସରିଗଲା ଏବେ ପଳେଇବେ ଯାହା ଇଚ୍ଛା କରେ ଶାଢ଼ୀ ରଖିଦେଲେ ଯେ ଯାହାର ଶାଢ଼ୀ ସବୁ ଧରି ନେଇଛନ୍ତି ଦେଖନ୍ତୁ ମୋର ଖୁସି ମନରେ ପଇସା ନେଇଗଲେଣି ଏଇ ଶାଢ଼ୀ ଏତେବେଳକର ଖୋଲିଲେ ନେବେ କି ନ ନେବେ ନା ହଁ ତାଙ୍କର ଚାଲିଥିଲା କିନ୍ତୁ ଶେଷରେ ଦେଖୁଛନ୍ତି ଯଦି ପସନ୍ଦ ହେଲା ନେବେ ଆଉ ଚାଲିଛି ପସନ୍ଦ ହେଲା ଯିଏ ଯାହା ଘରକୁ ଧରିକି ପଳେଇଲେଣି ପଇସା ଦଉନାହାନ୍ତି କି ଏଇସବୁ ପଳେଇଲେଣି
ये माँ झी पूरा आबा काबा है अनिचन काले रखे कि नहीं मु बस साड़ी ता कथा मन मते भल लागो कोणा अच्छी ना कौन देख साड़ी कौन कहलानी कणा हाँ हाई बा अच्छे कणा।